ହଁ ସାଙ୍ଗମାନେ ପୁଣି ଏକ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିଛି ତ ସାଙ୍ଗମାନେ ବହୁତ ଦିନ ପରେ ତ ବର୍ତ୍ତମାନ ଶମ୍ଭୁ ଅଛି ମୁଁ ଅଛି ତ ଏପ୍ରତି ଗୋଟେ ଗୋଟେ ଲେଗ୍ ପିସ୍ ଆମେ ନେଇଛୁ ଆଉ ଭାତ ଅଛି ତ ସାଙ୍ଗମାନେ ଦେଖିବା ଏଇ 100 ଟଙ୍କାଟା ରହିଲା ଯାହାର ଆଗେ ସରିବ ସେ 100 ଟଙ୍କାଟା ନେବ ହରେଇବି ତମ ନା ଜିତିବୁ ହରେଇଦେବ ଦେଖାଯାଉ ତ ସାଙ୍ଗମାନେ ଭିଡ଼ିଓଟା ପୁରା ଫୁଲ୍ ତ ଦେଖନ୍ କିଏ ଜିତୁଛି ଆଜି ଆମେ ଦୁଇ ଜଣ ରହିଲା ଏଇଠି 100 ଟଙ୍କା ଚାଲ ବର୍ତ୍ତମାନ ଏବେ 1 2 3 ଷ୍ଟାର୍ଟ ଚାଲ ଗୋଆ ଗୋ ଉପରେ ଖାଇଦେବା ଏବେ ବର୍ତ୍ତମାନ ମୋର ଆଗେ ସରିଗଲା ସବୁ ହାରିଗଲା 100 ଟଙ୍କା ମୋର ବର୍ତ୍ତମାନ ହେଇଗଲା ସବୁଟା ଟିକେ ରହିଯାଇଛି ଲେଗ୍ ପିସ୍ ତ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିବ ଯଦି ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କର ପୁଣି ଦେଖା ହେବ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ ରହିଲୁ ତ ସାଙ୍ଗମାନେ।